ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆଚାର୍ଯ୍ୟ, ଉତ୍କଳମଣି ଯୁବ ମୋର୍ଚ୍ଚା ମାନବ କଲ୍ୟାଣ ଟ୍ରଷ୍ଟ ଦ୍ୱାରା ଆୟୋଜିତ ମାନବ କଲ୍ୟାଣ ମୋ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଧୈର୍ଯ୍ୟର ଛୋଟିଆ ସଂଜ୍ଞାଟିଏ ନେଇ ଆସିଛି। ଗୋଟେ ବିଶାଳ ଜଙ୍ଗଲ ଭିତରେ ଛୋଟିଆ ଆକାଶ ଗଛଟିଏ ଥିଲା। ଗଛଟି ବଢ଼ିନଥିବାରୁ ପ୍ରତିଦିନ ଛେଳିଟି ଆସି ତାର ସବୁ ପତ୍ର ଖାଇ ଦେଇ ଯାଉଥିଲା, ଆଉ ଛୋଟିଆ ଆକାଶୀ ଗଛଟି ଭାରି ମନ ଦୁଃଖ କରି ଧୈର୍ଯ୍ୟହରା ହୋଇଯାଉଥିଲା। ପ୍ରତିଦିନ ସେହି ପୁରୁଣା କଥାର ପୁନରାବୃତ୍ତି ଚାଲିଥାଏ। ଗୋଟିଏ ଦିନ ସହି ନପାରି ଅତିଶୟ ଯନ୍ତ୍ରଣାରେ ଆକାଶୀ ଗଛଟି ଭାରି ଜୋରରେ କାନ୍ଦିବାକୁ ଲାଗିଲା। ତା କାନ୍ଦଣା ଦେଖି ସ୍ୱଳ୍ପ ଦୂରରେ ଥିବା ବିଶାଳ ବରଗଛଟି ସାନ୍ତ୍ୱନା ଦେବାକୁ ଯାଇ କହିଲା, ସମୁଦ୍ରରେ ଗୋଟିକ ପରେ ଗୋଟିଏ ଲହଡ଼ି ଆସିଲା ପରି ଜୀବନରେ ଏମିତି ଅନେକ ଦୁଃଖ କଷ୍ଟ ଆସେ। ଯିଏ ଧୈର୍ଯ୍ୟ ଧରି ସହେ ସେ ହିଁ ବଡ଼ ହୁଏ, ସେ ହିଁ ତା ଜୀବନରେ ଆଗକୁ ବଢ଼ିପାରେ। ମୁଁ ବି ଏମିତି ସହି ସହି ଆଜି ବଡ଼ ହୋଇଛି, ତେଣୁ ତୁ ଧୈର୍ଯ୍ୟ ଧର, ଦିନ ଆସିବ ତୋ ଦୁଃଖ ଦୂର ହେବ। ବିଶାଳ ବରଗଛର ସେ ସାହସ ଭରା ଆଶ୍ୱାସନା ଶୁଣି ଛୋଟ ଆକାଶୀ ଗଛଟି ଧୈର୍ଯ୍ୟ ଧରି ସମୟର ପ୍ରତିକୂଳ ପରିସ୍ଥିତିରୁ ମୁକୁଳି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଛେଳିର ମୁହଁ ଆଉ ନ ପାଇବାରୁ ସେ ଆକାଶୀ ଗଛର ଡାଳରୁ ପତ୍ରକୁ ଖାଇଲା ଏବଂ ଉପର ଡାଳକୁ ଛାଡ଼ିଦେଲା। ଏଥର ଅନୁକୂଳ ସମୟରେ ଗଛଟି ବିଶାଳ ହେବାରେ ଲାଗିଲା ଏବଂ ଖୁସିରେ ପାଖରେ ଥିବା ଛୋଟ ଛୋଟ ଗଛମାନଙ୍କୁ ଜୀବନରେ ଧୈର୍ଯ୍ୟର ମହତ୍ତ୍ୱ ବୁଝେଇଲା। ନୀତିଶିକ୍ଷା: ସମୁଦ୍ରରେ ଗୋଟିକ ପରେ ଗୋଟିଏ ଲହଡ଼ି ଆସିଲା ପରି ଜୀବନରେ ଅନେକ ଦୁଃଖ କଷ୍ଟ ଆସେ। ଆମକୁ ପ୍ରତିଟି ପରିସ୍ଥିତିକୁ ଧୈର୍ଯ୍ୟ ଧରି ସାମ୍ନା କରିବାକୁ ପଡ଼ିବ। ପରିଶେଷରେ କହିବି, ଏ କଥାର ମହତ୍ତ୍ୱ ବୁଝି ନିଜେ ଧୈର୍ଯ୍ୟର ସହକାରେ ଜୀବନର ପ୍ରତିଟି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବା ସହ ଧୈର୍ଯ୍ୟହରା ହୋଇ ହାରିଯାଉଥିବା ଲୋକଙ୍କୁ ଧୈର୍ଯ୍ୟର ସଂଜ୍ଞା ବୁଝାଇ ସାହସ ଦେବା ଏବଂ ତାଙ୍କ ହାତରେ ହାତ ମିଶାଇ ସମୃଦ୍ଧିମୟ ଜୀବନ ଆଡ଼କୁ ତାଙ୍କୁ ପାଛୋଟି ଆଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।